ପ୍ରଥମ ଟେଷ୍ଟ ମ୍ୟାଚ୍ ହାରିଲା ଭାରତ, କିନ୍ତୁ ରେକର୍ଡ କଲେ ଏହି ଖେଳାଳି। ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ହୋଇଥିବା ପ୍ରଥମ ଟେଷ୍ଟ ମ୍ୟାଚ୍ରେ ଭାରତର ହୋଇଛି ଲଜ୍ଜାଜନକ ପରାଜୟ, ଯେଉଁଥିରେ ନ୍ୟୁଜିଲାଣ୍ଡ 8ଟି ୱିକେଟରେ ଏହି ମ୍ୟାଚ୍କୁ ବିଜୟୀ ହୋଇଛି। କିନ୍ତୁ ବିଜୟୀ ହେବା ସହିତ ଭାରତର ଜଣେ ଖେଳାଳି କରିଛନ୍ତି ମହାରେକର୍ଡ। ଦିନେ ଏହି ଖେଳାଳିକୁ କେହି ପଚାରୁନଥିବା ବେଳେ ଆଜି ତାଙ୍କର ଦେଖାଇଛନ୍ତି ଜଲବା। ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ହୋଇଥିବା ପ୍ରଥମ ଟେଷ୍ଟ ମ୍ୟାଚ୍ର ପ୍ରଥମ ଇନିଂସରେ ଭାରତ ପ୍ରଥମେ ବ୍ୟାଟିଂ କରି 46 ରନରେ ଅଲ୍ ଆଉଟ୍ ହୋଇଥିଲା, ଯେଉଁଥିରେ ପ୍ରାୟତଃ ଖେଳାଳି ଶୂନ୍ୟରେ ଆଉଟ୍ ହୋଇଥିଲେ। କିନ୍ତୁ ଦ୍ୱିତୀୟ ଇନିଂସରେ ଏହି ଖେଳାଳି ଦେଖାଇଛନ୍ତି ନିଜର କମାଲ। କେବଳ 195 ବଲରେ 150 ରନର ଶତକୀୟ ପାରି ଖେଳି ରେକର୍ଡ କରିଛନ୍ତି। ସର୍ଫରାଜ ଖାନ ଏହି ମ୍ୟାଚ୍ରେ 195 ବଲରେ 150 ରନ୍ ସଂଗ୍ରହ କରିଥିଲେ, ଯେଉଁଥିରେ 18ଟି ଚୌକା ସାଙ୍ଗକୁ ତିନୋଟି ଛକା ମାରିଥିଲେ। 76 ଷ୍ଟ୍ରାଇକ୍ ରେଟ୍ରେ 150 ରନ୍ ସଂଗ୍ରହ କରିଥିଲେ। ତା ସହିତ ପ୍ରଥମ ମ୍ୟାଚ୍ରେ ଶୂନ୍ୟରେ ଆଉଟ୍ ହୋଇଥିବା ସତ୍ତ୍ୱେ ଦ୍ୱିତୀୟ ମ୍ୟାଚ୍ରେ ଦେଖାଇଛନ୍ତି ନିଜର ଜଲବା। ସେଥିପାଇଁ କୁହାଯାଉଛି ଯେ ପ୍ରଥମ ମ୍ୟାଚ୍ ଭାରତ ପରାଜୟ କରିଛି ସତ, କିନ୍ତୁ ଏହି ଖେଳାଳି ଦେଖାଇଛନ୍ତି ନିଜର ଜଲବା। ସେ ହେଉଛନ୍ତି ସର୍ଫରାଜ ଖାନ।